ଗୃହମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଦଶରପୁରଠାରେ ରକ୍ତଦାନ ଶିବିର ଓ ଗୋଲାମୁଣ୍ଡା ବ୍ଲକ ପରିସରରେ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ଗୋଲାମୁଣ୍ଡା ଓ ଜୁନାଗଡ଼ ବ୍ଲକରେ ମାନ୍ୟବର ଶକ୍ତିଶିଳ୍ପ ଏମ୍ଏସ୍ଏମ୍ଇ ଓ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଜନ୍ମଦିନ ପାଳନ ଅବସରରେ ଗୋଲାମୁଣ୍ଡା ବ୍ଲକ କାର୍ଯ୍ୟାଳୟରେ ବିଜୁ ପରିବାର ଗୋଲାମୁଣ୍ଡା ଏବଂ କାଞ୍ଚନବେନ ରସିକଲାଲ ଧୋଲକିଆ ଚାରିଟେବୁଲ ଟ୍ରଷ୍ଟ ଖରିଆର ରୋଡ ଏବଂ ଶ୍ରୀଜଗନ୍ନାଥ ନେତ୍ରାଳୟ ଭବାନୀପାଟଣା ମିଳିତ ଆନୁକୂଲ୍ୟରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିରରେ ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ 180 ଜଣ ବୃଦ୍ଧା ବୃଦ୍ଧା ଉପସ୍ଥିତ ହୋଇ ନେତ୍ର ପ୍ରତୀକ୍ଷା ସହ ଚଷମା ପାଇଥିଲେ। ଦଶରଥପୁର ହାଇସ୍କୁଲଠାରେ ମେଗା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ରକ୍ତଦାନ ଶିବିରରେ 37 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ତୁଲେଶ୍ୱର ନାୟକ, ବିଜୁ ଜନତା ଦଳ ଯୁବକ ସଭାପତି ଆଦିତ୍ୟନନ୍ଦ, ଇଞ୍ଜିନିୟର ଦିନେଶ କୁମାର ରାଉତ, ବିଜୁ ଜନତା ଦଳ ସଭାପତି ଗୋଲାମୁଣ୍ଡା ଦୟାସାଗର ଚଲାନ, ବିଜୁ ଛାତ୍ର ସଭାପତି ଟୁଟୁ ମଙ୍ଗରାଜ ପ୍ରମୁଖ ଉପସ୍ଥିତ। ଗୃହମନ୍ତ୍ରୀ କେକ୍ କାଟି ସମସ୍ତ କର୍ମୀମାନଙ୍କୁ କେକ୍ ଖୁଆଇଥିଲେ ଏବଂ ପୂର୍ବକ ବ୍ଲକ ଚେୟାରମ୍ୟାନ ଶ୍ରୀଯୁକ୍ତ ତୁଲେଶ୍ୱର ନାୟକ, ଟୁଟୁ ମଙ୍ଗରାଜ ଓ ଦୈତାରୀ ରାଉତ, ଦିନେଶ ରାଉତ, ଦଶରଥପୁର ସମିତି ସଭ୍ୟ ରକ୍ତଦାନ କରିଥିଲେ। କଳାହାଣ୍ଡିରୁ ADC କୃଷ୍ଣଚନ୍ଦ୍ର ମହାନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡିଆ।